ଓଡ଼ିଶାର ଜଙ୍ଗଲ ଗୁଡ଼ିକରେ ଦିନକୁ ଦିନ ନିଆଁ ଲାଗି ଜଙ୍ଗଲ କ୍ଷୟକ୍ଷତି ହେବାରେ ଲାଗିଛି। ଏଥିରେ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଗଛ ଗୁଡ଼ିକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗା ବନ ବିଭାଗ ଗୋଲାମୁଣ୍ଡା ବନପାଳଙ୍କ ଅଧୀନରେ ଥିବା ଦୁର୍କେଲା କେନ୍ଦୁପାଣି ନକ୍ଟିକାନି ଗ୍ରାମକୁ ଯାଇ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସଚେତନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଲାମୁଣ୍ଡା ବନପାଳ ରମେଶ ପଣ୍ଡା ଜଙ୍ଗଲ ଜଗୁଆଳି କର୍ମଚାରୀଙ୍କ ସହ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଥିବା ଦର୍ଶକମାନଙ୍କୁ ବନପାଳ ରମେଶ ପଣ୍ଡା ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ କୋଭିଡ ଉପରେ ସଚେତନ କରି ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। ଦର୍ଶକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ମାନି ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଏ ସମ୍ବନ୍ଧରେ ଗୋଲାମୁଣ୍ଡା ବନପାଳ ଗଣମାଧ୍ୟମ ସମ୍ମୁଖରେ କଣ କହୁଛନ୍ତି ଶୁଣନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ 5ଟା ପ୍ରୋଗ୍ରାମ ସାରି ସାରିଲୁଣି ଆଉ ବର୍ତ୍ତମାନ ଆଉ ପ୍ରୋଗ୍ରାମ କରିବୁ ବୋଲି ବର୍ତ୍ତମାନ ଆମେ କରିଥିଲୁ ଡୁଡ଼କେଲ ଭିଏସ୍ଏସ୍ ରେ କରିଥିଲୁ, ଆପଣଙ୍କର କେନ୍ଦୁପାଣିରେ କରିଥିଲୁ, ସାମ୍ରତ ବସା କରିଥିଲୁ, ଆଉ ବର୍ତ୍ତମାନ ଏବେ ନକ୍ଟିକାନି କରୁଛୁ। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ କାମ୍ୟାପ୍ ଟିଭି।